Hey guys, welcome to a new vlog. So, today's vlog is about the Bhagabati Bhagavan's astapuja. We are going to do a puja. We are going to do a puja. We are going to do a puja. That's all. We are going to do a puja. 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 We are going to ଠାକୁରଙ୍କ ଅଷ୍ଟପୂଜା ଯେଉଁ ହେଉଛି ସେଠି ଯେଉଁ ପୂଜା ହେଉଛି ସେଠି ଆପଣ ପୂଜା ବି ଦେଖିପାରିବେ ଆଜି ଭ୍ଲଗ୍ରେ ତା ଦେହରେ ଭ୍ଲଗ୍ ବହୁତ ଇଣ୍ଟରେଷ୍ଟିଂ ଭ୍ଲଗ୍ ହେବ ତ ଭ୍ଲଗ୍ରେ କଣ୍ଟିନ୍ୟୁ ହେବ ଚ୍ୟାନେଲ୍ ଆସିକି ଆମେ ମନ୍ଦିର ପାଖରେ ପହଞ୍ଚିଗଲୁ ମା ଦେବୀଙ୍କ ମନ୍ଦିର ତ ଏବେ ଚାଲନ୍ତୁ ମୁଁ ଆପଣଙ୍କୁ ଦେଖାଉଛି ମନ୍ଦିର କେମିତି କେମିତି କ'ଣ ପୂଜା ହେଉଛି କେମିତି କ'ଣ ପ୍ରସାଦ ହେଇ ସବୁ ଆପଣମାନେ ଦେଖିଲେ ହିଁ ଜାଣିପାରିବେ ତ ପାଞ୍ଚଟି ଯିବା ମାଆଙ୍କ ମନ୍ଦିର ଚପଲ ଏଇ ସାଇଡ଼୍ ରଖିଯିବା ମାଆଙ୍କର ପୂଜା ଆରମ୍ଭ ହେବ ବହୁତ ସାରା ଲୋକ ଅଛନ୍ତି ମା ଭଗବତୀଙ୍କର ଯେଉଁ ଦଶହରା ଅଷ୍ଟ ପୂଜା ହେଉଛି ତ ବହୁତ ସାରା ଲୋକ ଆସୁଛନ୍ତି ଦେଖନ୍ତୁ ବହୁତ ସାରା ଆମେ ସେଟା ଗେମ୍ ଖେଳୁଛୁ ଏଇଠି ଅଛି ତାର ତ ବହୁତ ସାରା ଲୋକ ଆସୁଛନ୍ତି ପୂଜା ହେବ ପୂଜା ଦେଖିବେ ଆପଣମାନେ ଦେଖିପାରିବେ ମୋତେ ପୂଜା ମୁଁ ଆପଣ ଦେଖିବି ତା'ର ପ୍ରସାଦ ସେବନ କରିବା ଘରକୁ ଯିବା ବହୁତ ସାରା ଲୋକ ଆସୁଛନ୍ତି ପୂଜା ମହଲି କିଛି ଅଲଗା
ଫାଇନାଲି ଠାକୁରଙ୍କ ମାନେ ଆଳତୀ ଦେଖା ସରିଗଲା, ପୂଜା ସରିଗଲା, ସପ୍ତମୀ ପୂଜା ଆଳତୀ ଦେଖା ସରିଗଲା, ପ୍ରସାଦ ସେବନୀ ସରିଗଲା। ପ୍ରସାଦ କେମିତି ଲାଗିଲା ଠାକୁରଙ୍କର? ମସ୍ତ ଲାଗିଲା। ତ ଭିଡ଼ିଓ ଭଲ ଲାଗିଲେ ଭିଡ଼ିଓ ଲାଇକ୍ କରିବେ, କମେଣ୍ଟ କରିବେ, ଚ୍ୟାନେଲ୍ ନୂଆ ଆସିଲେ ଭଳିଆ ନୂଆ ବ୍ଲଗ୍ ଦେଖିବା ପାଇଁ ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରିଦେବେ। ଓକେ, ତ ଏବେ ଚାଲୁ ଘରକୁ, ବର୍ଷା ଆସିଲାଣି। ତ ବାଇ ବାଇ, ଟେକ୍ କେୟାର୍, ଲଭ୍ ୟୁ।